ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅପମାନ, ଏହା ଥରେ କି ଦୁଇଥର ନୁହେଁ, ବରଂ ତିନି ତିନି ଥର ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭାବର ଠାକୁର ଶ୍ରୀ ଜଗନ୍ନାଥ ସାରା ସଂସାରକୁ ଯିଏ ନିଜ ଭାବର ଡୋରିରେ ବାନ୍ଧି ରଖିଛନ୍ତି, ତାଙ୍କୁ ଏ ସାମାନ୍ୟ ଅବୋଧ ମଣିଷ ଗାଡ଼ି ପଛପଟେ ବାନ୍ଧି ନେବାର ଦୁଃସାହସ କରିଛି। ପ୍ରଥମେ ବାଲେଶ୍ୱର, ପରେ ଶ୍ରୀକ୍ଷେତ୍ର, ଆଉ ଏବେ ଢେଙ୍କାନାଳ। ଯାହା କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଛି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ପିକଅପ୍ ଭ୍ୟାନ୍ ପଛପଟେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ବାନ୍ଧି ନେଉଥିବା ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭିଡ଼ିଓଟି ଭାଇରାଲ ହେବା ପରେ ଘଟଣାରେ ସମ୍ପୃକ୍ତ ଥିବା ଟେଣ୍ଟ ମାଲିକ ଏବଂ କର୍ମଚାରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ କ୍ଷମା ପ୍ରାର୍ଥନା କରିବା ସହ କାନ ଧରି ଭୁଲ ମାଗିଥିଲେ। କେବଳ ସେତିକି ନୁହେଁ, ଏହାପରେ ଶ୍ରୀକ୍ଷେତ୍ରରେ ପୁଣି ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଯେଉଁଠି ଶ୍ରୀ ଜଗନ୍ନାଥ ନିଜେ ବିରାଜମାନ କରନ୍ତି, ତାଙ୍କରି ଦ୍ୱାର ସମ୍ମୁଖରେ ତାଙ୍କୁ ଅପମାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଟ୍ରଲି ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ବାନ୍ଧି ନେଇଯାଉଥିବା ଦୃଶ୍ୟ ଏବେ ଭାଇରାଲ ହୋଇଛି। ଘଟଣାଟି ସେତିକିରେ ସରିନି, ପୁଣି ଥରେ ଢେଙ୍କାନାଳ ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଅବହେଳିତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ଆଘାତ ସୃଷ୍ଟି କରିଛି। ତେଣୁ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ।